ହାଏ ସାଙ୍ଗମାନେ। ତ ଆଜି ତ ମହାଷ୍ଟମୀ। ମହାଷ୍ଟମୀ ତ ଆମ ପଟେ ବହୁତ ବଡ଼ ଧୁମଧାମରେ ହୁଏ। ଯେଉଁଠି ବି ରହିବେ, ଇଣ୍ଡିଆ ହଉ, ଚାରିଆଡ଼େ ବି ହଉ, ଯେମିତି ହେଲେ ନବରାତ୍ରିଟାକୁ ସମସ୍ତେ ବହୁତ ଭଲରେ ସେଲିବ୍ରେଟ୍ କରନ୍ତି। କାହିଁକି ନା ଏଇ 10 ଦିନ ପାଇଁକି ଆମ କଥାରେ ଅଛି କି ଭଗବାନଙ୍କ ବହିରେ ଅଛି କି ମୁଁ ପଢ଼େ କି 10 ଦିନ ପାଇଁକି ଭଗବାନ ଏଇ ଧରାପୃଷ୍ଠରେ ମା ଆମ ପାଖକୁ ଆସନ୍ତି, ସମସ୍ତିଙ୍କର ଦୁଃଖ ବୁଝନ୍ତି। ତ ମୁଁ କହିଲି, ଆଜି ତ ଉପବାସ ତ ଚାଲିଛି ଆଜ୍ ୟୁଜୁଆଲ୍। ଏବେ ତ କ'ଣ କରିବି ବୋଲି ସକାଳେ ତ ପରଟା ପୋଟଳ ତରକାରୀ କରିଥିଲି। ତ ଏବେ କ'ଣ କଲି, ଚାଲ ଆଉ କ'ଣ କରିବା, ଉପବାସରେ ଝଟପଟ ବନି ଯାଇଥିବା ରାଇସ୍ ଭାତ ଆଉ ଗୋଟେ ବିନ୍ସକୁ ଛୋଟ ଛୋଟ କାଟିକିରି ଟିକେ ନଡ଼ିଆ ପକେଇ କରିଦେଲି। ତାପରେ ଆଉ ଟିକେ ମାନେ ଏମିତି ଗ୍ରେଭି ଦେଇକି ଏମିତି ଗ୍ରେଭି ପରିକା ଟିକେ କରିଥିଲି। ଏଇଟା ଟିକେ ସରିଗଲାଣି, ମୁଁ ତ ଏଇଟା ଦେଖେଇ ପାରିଲିନି। ତ ଏଇସବୁ ଜିନିଷକୁ ପିଲାମାନେ ବହୁତ ଖୁସିରେ ଆଜି ଖାଇଥିଲେ। ଆଉ ନେକ୍ସଟ ଭିଡ଼ିଓରେ ଦେଖିବା କ'ଣ ହେଉଛି। ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାଏ।